ବିବାହ ଭୋଜି ଖାଇ ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ପ୍ରତାପପୁର ଗ୍ରାମରେ 21 ଜଣ ଅସୁସ୍ଥ ହୋଇଛନ୍ତି। ଖବର ପାଇବା ପରେ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସମସ୍ତଙ୍କ ଚିକିତ୍ସା କରିଛନ୍ତି। ଅନ୍ୟମାନଙ୍କୁ ପ୍ରତିଷେଧକ ଔଷଧ ମଧ୍ୟ ଦିଆଯାଇଛି। ଗତକାଲି ଭଗବାନ ବେହେରାଙ୍କ ପୁଅ ଆନନ୍ଦଙ୍କ ବିବାହ ଭୋଜି ଥିଲା। ଭୋଜି ଖାଇଥିବା ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। 21 ଜଣଙ୍କ ନାମ ପଞ୍ଜୀକରଣ କରାଯାଇ ସେମାନଙ୍କ ଚିକିତ୍ସା ଆରମ୍ଭ କରାଯାଇଛି। କାଳେ ଅନ୍ୟମାନେ ବି ଆକ୍ରାନ୍ତ ହେବେ ସେଥିପାଇଁ 61 ଜଣଙ୍କୁ ଆଗୁଆ ଔଷଧ ମଧ୍ୟ ଦିଆଯାଇଛି। ଆଜି ସକାଳ 9ଟାରେ ଓପଦା ମେଡିକାଲର ଆୟୁଷ ଡାକ୍ତର ଓମ୍ପ୍ରକାଶ ଦାସ ମହାପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ମନୋଜ କୁମାର ମହାପାତ୍ର, କନକ ଲତା ପାଲ, ଏଏନ୍ଏମ୍ ରଶ୍ମିରେଖା ପଣ୍ଡା, ଆଶାକର୍ମୀ ରୁକ୍ମିଣୀ ବେହେରା ପ୍ରମୁଖ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଫୁଡ୍ ପଏଜନିଂ ପାଇଁ ଏପରି ହୋଇଥିବା ମେଡିକାଲ ବିଭାଗ କହିଛି। ତେବେ ସ୍ଥିତି ଉପରେ ନଜର ରଖାଯାଇଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଈଶ୍ୱରପୁର ସିଏସି ଓପଦା ପିଏସସି ନ୍ୟୁଜ ଓପଦା ସେକ୍ଟରର ସୁପରଭାଇଜର ହେଲ୍ଥ ସୁପରଭାଇଜର ମୁଁ ଆଜି ଖବର ଆସି ମୋ ଡ୍ୟୁଟି ଆସି ପହଞ୍ଚିଲା ପୂର୍ବରୁ ଦେଖିଲି ଯେ ମେଡ଼ିକାଲ ଜଣେ ଯାଇଛନ୍ତି ଯେ ଏଠି ତାଙ୍କର କାଲି ଜଣଙ୍କର ଏଠି ଭଗବାନପୁର ଗାଁରେ ଗୋଟେ ରିସେପ୍ସନ୍ ଥିଲା। ଝାଡ଼ା ସମସ୍ତଙ୍କୁ କାହାକୁ କେମିତି ଝାଡ଼ା ହେଉଛି ଜଣେ ଯାଇକି ପହଞ୍ଚିଥିଲେ ମେଡ଼ିକାଲରେ। ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ମୋ ଟିମ୍ ଧରିକି ମୋ ହେଲ୍ଥ ୱାର୍କର ଫିମେଲ୍ ପ୍ଲସ୍ ମୋର ଆଶା ଧରିକି ଆସି ଜାଗାରେ ପହଞ୍ଚିଲି। ପହଞ୍ଚିକି ସମସ୍ତଙ୍କୁ ଯାହାକୁ ଯେମିତି ଗୋଟେ ଯୋଡ଼େ ଝାଡ଼ା ହେଉଥିଲା ଆଉ ସେମାନଙ୍କୁ ଔଷଧ ଦେଲି, ଯାହାକୁ ଆଉ ଯେମାନଙ୍କୁ ନ ହେଇଛି ମଧ୍ୟ ସେମାନଙ୍କୁ କଣ୍ଟାକ୍ଟ ଡୋଜ୍ ସବୁ ଦିଆହେଲା। ବର୍ତ୍ତମାନ ଚାଲିଛି, କିଛି ସେମିତି ଗୁରୁତର କିଛି ହେଇନାହିଁ। ଗୋଟେ ଦୁଇଟା ଝାଡ଼ା ସମସ୍ତଙ୍କୁ ପ୍ରାୟ ଘର ଘରକା ଗୋଟେ ଦୁଇଟା ଝାଡ଼ା ସମସ୍ତଙ୍କୁ ହେଇଛି। ଯେମାନେ ଖାଇଛନ୍ତି ରିସେପ୍ସନ୍ କାଲି ଯେମିତି ଖାଇଛନ୍ତି ସେମାନଙ୍କୁ ବି ଝାଡ଼ା ହେଇଛି। କେତେ ଜଣ ଇଫେକ୍ଟେଡ୍ ହେଇଛନ୍ତି? ଏଫେକ୍ଟେଡ୍ ବର୍ତ୍ତମାନ ଆମେ ତ ସରି ନାହିଁ, ଆମେ ତ ଗାଁ ବୁଲା ଚାଲିଛି ବର୍ତ୍ତମାନ। ତଥାପି ଏବେ ସୁଦ୍ଧା ବି 13 ଜଣଙ୍କୁ ଆମେ ଦେଇସାରିଲୁଣି ଔଷଧ। ତାପରେ କଣ୍ଟାକ୍ଟ ଡୋଜ୍ ଆମେ 40 ଜଣଙ୍କୁ ବର୍ତ୍ତମାନ ଦେଇସାରିଲୁଣି। ତାପରେ ଆମେ ଚାଲିଛି ବର୍ତ୍ତମାନ ସର୍ଭେ ଚାଲିଛି, ଘର ଘରକା ବୁଲିକି ଦେଖା ହେଉଛି କାହାକୁ କେମିତି ଝାଡ଼ା ହେଇଛି ନ ହେଇଛି। ଯାହାକୁ କେମିତି ଝାଡ଼ା ହେଉଛି ଆମେ ଔଷଧ ଦେଉଛୁ ଆଉ ବର୍ତ୍ତମାନ। ଓପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।